1 ତାରିଖ ଶନିବାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଶା ଦ୍ୱାରା ପରିଚାଳିତ ଲକ୍ଷ୍ମୀ ବାସନ୍ତୀ ମୂକ ଓ ବଧିର ସ୍ୱତନ୍ତ୍ର ଆବାସିକ ବିଦ୍ୟାଳୟ, ଏଲିନା ଏଲିସା ମାନସିକ ଅନଗ୍ରସର ବିଦ୍ୟାଳୟ ଏବଂ ଆଶା ଫିଜିଓଥେରାପି ସେଣ୍ଟରରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଉକ୍ତ ଦିବସରେ ଆଶାର ପ୍ରତିଷ୍ଠାତା ସମ୍ପାଦକ ତଥା ସମାଜସେବୀ ଶ୍ରୀଯୁକ୍ତ ଅମର କୁମାର ପାଳ ପୌରୋହିତ୍ୟ କରିବା ସହିତ ଓଡ଼ିଶାର ପୂର୍ବ ଗୌରବ ଓ ଐତିହ୍ୟ ବାବଦରେ ଅନେକ ସାର ଗର୍ଭକ ଉପାଦେୟ ତଥା ମାନ ଉପସ୍ଥାପନା କରିବା ସହିତ ପୂର୍ବତନ ସମ୍ପାଦିକା ମଞ୍ଜୁବତୀ ବିଶ୍ୱାଳ ଓଡ଼ିଆ ଜାତିର ସାହିତ୍ୟ ଓ ସଂସ୍କୃତି ବାବଦରେ ବକ୍ତବ୍ୟ ରଖିଥିଲେ। ଉପାଧ୍ୟକ୍ଷା ଅପରାଜିତା ସେନାପତିଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇ ସଭା ସାଙ୍ଗ କରାଯାଇଥିଲା। ଚନ୍ଦନ କୁମାର ବିଶ୍ୱାଳ, ସ୍ମିତାରାଣୀ ମହାପାତ୍ର, ନିର୍ମଳା ବାସିନୀ ସେନାପତି ମଧ୍ୟ ବକ୍ତବ୍ୟ ରଖିଥିଲେ। ପ୍ରଦୀପ ବିଶ୍ୱାଳ, ସୁମନା ପରିଡ଼ା, ପ୍ରଦୀପ ସାହୁ, ପ୍ରଜ୍ଞା ପ୍ରକାଶ ପାଳ, ଅରୁଣ କୁମାର ଦାସ, ଜୟଶ୍ରୀ ସ୍ୱାଇଁ, ଅଶୋକ ବିଶ୍ୱାଳ ଇତ୍ୟାଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବାଲେଶ୍ୱରରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।